ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ଆପଣ ଦେଖୁଥିବେ ଏହି ଚିତ୍ର। ଆଜି ରକ୍ଷାବନ୍ଧନ ରହିଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି, ମହିଳାମାନଙ୍କର ସୁରକ୍ଷା କେଉଁଭଳି ଭାବରେ କରାଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ କଥା ମଧ୍ୟ ଘୋଷଣା କରିଛନ୍ତି ଆଜି ପ୍ରଧାନମନ୍ତ୍ରୀ ରକ୍ଷାବନ୍ଧନ ଉତ୍ସବରେ। ଏହି ଚିତ୍ର ଦେଖିପାରୁଥିବେ, କୁନି କୁନି ପିଲାମାନେ କେଉଁଭଳି ଭାବରେ ରାକ୍ଷୀ ବାନ୍ଧିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। ଏହି ଚିତ୍ର ରାକ୍ଷୀ ବାନ୍ଧିବା ସମୟର ଚିତ୍ର। କୁନି କୁନି ପିଲାମାନେ ରାକ୍ଷୀ ବାନ୍ଧୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ହାତରେ। ଆପଣ ଦେଖୁଥିବେ ଦୁଇଟି ଭିଜୁଆଲ, ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧୁଛନ୍ତି ଭଉଣୀମାନେ, ଏବଂ ଅନ୍ୟପଟେ କୁନି ପିଲାମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ଏହି ଚିତ୍ର ଆମେ ଦେଖାଉଛୁ। ଦୁଇପଟରେ ଗୋଟିଏ ପଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାକ୍ଷୀ ବାନ୍ଧୁଛନ୍ତି ବନ୍ଦାପନା କରିବା ସହିତ, ଭଉଣୀମାନେ ମିଠା ଖୋଇ ରାକ୍ଷୀ ବାନ୍ଧୁଛନ୍ତି, ଅନ୍ୟପଟେ କୁନି କୁନି ପିଲାମାନେ ରାକ୍ଷୀ ବାନ୍ଧୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ହାତରେ। ପ୍ରଧାନମନ୍ତ୍ରୀ ମଧ୍ୟ ସ୍ମିତ ହାସ୍ୟ ଦେଇ ଖୁସି ବ୍ୟକ୍ତ କରୁଛନ୍ତି ନରେନ୍ଦ୍ର ମୋଦିଙ୍କ ହାତରେ। ଆପଣ ଦେଖୁଥିବେ ଏହି ଚିତ୍ର। ଆଜି ରକ୍ଷାବନ୍ଧନ ରହିଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି, ମହିଳାମାନଙ୍କର ସୁରକ୍ଷା କେଉଁଭଳି ଭାବରେ କରାଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ କଥା ମଧ୍ୟ ଘୋଷଣା କରିଛନ୍ତି ଆଜି ପ୍ରଧାନମନ୍ତ୍ରୀ ରକ୍ଷାବନ୍ଧନ ଉତ୍ସବରେ। ଏହି ଚିତ୍ର ଦେଖିପାରୁଥିବେ, କୁନି କୁନି ପିଲାମାନେ କେଉଁଭଳି ଭାବରେ ରାକ୍ଷୀ ବାନ୍ଧିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। ଏହି ଚିତ୍ର ରାକ୍ଷୀ ବାନ୍ଧିବା ସମୟର ଚିତ୍ର। କୁନି କୁନି ପିଲାମାନେ ରାକ୍ଷୀ ବାନ୍ଧୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ହାତରେ। ଆପଣ ଦେଖୁଥିବେ ଦୁଇଟି ଭିଜୁଆଲ, ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧୁଛନ୍ତି ଭଉଣୀମାନେ, ଏବଂ ଅନ୍ୟପଟେ କୁନି ପିଲାମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ଏହି ଚିତ୍ର ଆମେ ଦେଖାଉଛୁ। ଦୁଇପଟରେ ଗୋଟିଏ ପଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାକ୍ଷୀ ବାନ୍ଧୁଛନ୍ତି ବନ୍ଦାପନା କରିବା ସହିତ, ଭଉଣୀମାନେ ମିଠା ଖୋଇ ରାକ୍ଷୀ ବାନ୍ଧୁଛନ୍ତି, ଅନ୍ୟପଟେ କୁନି କୁନି ପିଲାମାନେ ରାକ୍ଷୀ ବାନ୍ଧୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ହାତରେ। ପ୍ରଧାନମନ୍ତ୍ରୀ ମଧ୍ୟ ସ୍ମିତ ହାସ୍ୟ ଦେଇ ଖୁସି ବ୍ୟକ୍ତ କରୁଛନ୍ତି।